ଭାରି ଖୁସି ଲାଗୁଛି। ଯାହା ହଉ ଆମର ଓଡ଼ିଆ ଭାଇ ଭଉଣୀ ମାନେ ଆସିକି ଗୋଟେ ଭଲ କାମଟେ କରୁଛନ୍ତି। ତ ମୋ ନାଁ ହଉଛି ସନ୍ତୁ, ନିଜେ ମୁଁ ଆସିଛି ବାଙ୍ଗାଲୋର। ମତେ କି କହିଲା ଯେ ସେଠି ସୁନା ମିଳିବ, କାରଣ କେଜିଏଫ୍ 1-2 ହେଇଗଲାଣି। ଆମକୁ କହିଲି ଭାଇ ଗୋଟେ କାମ କରି ଚାଲ ଆମେ ସେଠି ଯିବା। ଦେଖିଲା ବେଳେ ଓଡ଼ିଆ ଭାଇ ଭଉଣୀ ଏତେ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଠି ବି ବାଟରେ ଗଲାବେଳେ ବି କିଛି ଭାଇ ଭଉଣୀ ମାନଙ୍କୁ ଫଟୋ ବି ଉଠେଇଲେ। ଆଉ ଡେଲିଭରି ବଏ ଆସୁଛି, ନିଶ୍ଚୟ ଦେଖିବେ, ଅତି ସୁନ୍ଦର କାହାଣୀଟି ହେଇଛି। ଆଉ ମୁଖ୍ୟ ଭୂମିକାରେ ଶୈଳେନ୍ଦ୍ର ଅଛନ୍ତି, ଆଉ ଭାଇଙ୍କର ଅତି ରୋମାଣ୍ଟିକ ଭୂମିକା ଅଛି, ଆପଣ ଦେଖିବେ ମସ୍ତ ଲାଗିବ। କାରଣ କାମ ମାନେ ଷ୍ଟୋରିଟା ସିରିୟସ ଭାଇଙ୍କର, କିନ୍ତୁ ଆଗକୁ ଆଗକୁ ବଢ଼ିଯିବ ଟିକେ ରୋମାଣ୍ଟିକ।